ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦେଖିବା +3 ସ୍ପଟ୍ ଆଡମିସନ ପାଇଁ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ ଆଜ୍ଞା, ଡକ୍ୟୁମେଣ୍ଟ ନଥିଲେ ହବନି ଆଡମିସନ, ଏହା ଏକ ସତ୍ୟ, ନିରାଟ ସତ୍ୟ କଥା। ତାପରେ ଆମେ ଜାଣିବା କେତେ ତାରିଖରେ ଆମର ସ୍ପଟ୍ ଆଡମିସନ ଆସିବ ବୋଲି କୁହାଯାଇଥିଲା। ଦେଖନ୍ତୁ, ଆମର ସ୍ପଟ୍ ଆଡମିସନ 8 ତାରିଖ ଦିନ, ଦେଖନ୍ତୁ କାଲି ଆମର ୱେଟିଂ ଲିଷ୍ଟ ପଳେଇ ଆସିଛି। କାଲି ଆମର ୱେଟିଂ ଲିଷ୍ଟ 8 ତାରିଖ ଦିନ ପଳେଇ ଆସିଛି ଏବଂ ସେ କହିଛି 10 ଫିଜିକାଲ ରିପୋର୍ଟିଂ ଇଣ୍ଟରେଷ୍ଟେଡ ୱେଟ୍ ଲିଷ୍ଟ। ଦେଖନ୍ତୁ ଏଇଠି ଲେଖିଛି, ପୁରା ଡାଇରେକ୍ଟ ମୁଁ କୋଠରୀ ବୁଲେଇ ଦଉଛି। ଫିଜିକାଲ ରିପୋର୍ଟିଂ ଇଣ୍ଟରେଷ୍ଟେଡ ୱେଟ୍ ଲିଷ୍ଟ ଆପ୍ଲିକାଣ୍ଟ, ଆପଣଙ୍କର ଯେତେ ଜଣଙ୍କର ୱେଟିଂ ଲିଷ୍ଟ ଆଇଛି ସେମାନେ ନିଜେ ଯାଇ ସେ କଲେଜରେ ବା କିମ୍ବା ତା ଗାର୍ଡିଆନ ଯାଇ ସେ କଲେଜରେ ଆପଣ ୱେଟ୍ ଲିଷ୍ଟ ଚେକ୍ କରିପାରିବେ ବା ୱେଟ୍ ଲିଷ୍ଟ ଦେଇକିନା ଆପଣ ଆପ୍ଲାଏ କରିପାରିବେ। ଆଉ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ଏଥିରେ ଆପ୍ଲାଏ କରିପାରିବ। କେଉଁମାନେ ଏଥିରୁ ବଞ୍ଚିତ ହେବ ନାହିଁ। ଗଭର୍ଣ୍ଣମେଣ୍ଟ କରିଛି 10 ଅଗଷ୍ଟ କିମ୍ବା 11 ଅଗଷ୍ଟ ଭିତରେ ଯେକୌଣସି ଯିଏ ଯାଇକି ଆପ୍ଲାଏ କରିକି ଆସିପାରିବ। ଆପଣ ଆପ୍ଲାଏ କରି ଆସି ସାରିଲା ପରେ 12 ତାରିଖ ଦିନ ଆପଣଙ୍କର ପୁଣି ଏକ ମେରିଟ୍ ଲିଷ୍ଟ ଆଲର୍ଟ ହେବ। ଯେଉଁମାନଙ୍କର ସିଲେକ୍ସନ ହୋଇଛି ଏବଂ ଅନ୍ୟକୁ ଯେଉଁ କୌଣସି ମାନଙ୍କର ସିଲେକ୍ସନ ହେଇନଥିବ ସେମାନଙ୍କୁ ମିଳିବ। ଦେଖନ୍ତୁ 12 ଅଗଷ୍ଟରେ ଆସିବ ଗୋଟେ ମେରିଟ୍ ଲିଷ୍ଟରେ ଆସିଥିବ କେଉଁମାନେ ସିଲେକ୍ସନ ହେଇଛନ୍ତି ଆଉ କେଉଁମାନେ ୱେଟ୍ ଲିଷ୍ଟରେ ଅଛନ୍ତି। ଯେଉଁମାନେ କରିବେ ନାହିଁ ତା ପରବର୍ତ୍ତୀରେ ଯଦି ଆପଣଙ୍କ ନାଁ ଥିବ ତାହେଲେ ଆପଣ ଯିବେ। ଏହା ଅଛି। ଆଉ କୌଣସି କୋଉ ଡକ୍ୟୁମେଣ୍ଟ ସବୁ ଦରକାର ତା ବିଷୟରେ ଆମେ ଭଲ ଭାବରେ ଟିକେ ଜାଣିଦବା। ଆମର ଦେଖନ୍ତୁ, ମେନ୍ କଥା, ଫାଷ୍ଟ କଥା, ଆପଣ ଯାହା ହେଲେ ବି କ୍ୟାଣ୍ଡିଡେଟ୍ ମଷ୍ଟ ବି କାଲି, ଆପଣ ସୋମବାର ଆଜି ରବିବାର, ଆଜି ରବିବାର ବି ଗଲେ ବି ଆପଣ ହବ 10ଟା ପରେ ଯିବାକୁ ପଡ଼ିବ। ଯଦି ସୋମବାର ଯାଆନ୍ତି କିମ୍ବା ଆଜି ଯାଆନ୍ତି ତାହେଲେ ମନେ କରି ମ୍ୟାଣ୍ଡେଟୋରି ଆଧାର କାର୍ଡ ନେଇକି ଯିବେ। ମନେ କରି ଆଧାର କାର୍ଡଟା ନେଇକି ଯିବେ। ଯଦି ଆଧାର କାର୍ଡ ନେଉନାହାନ୍ତି ତ ଆପଣଙ୍କର ହୋଇପାରିବ ନାହିଁ। ତାପରେ ଦେଇଛି ପ୍ରିଣ୍ଟ ଆଉଟ୍ ଦ କମନ୍ ଆପ୍ଲିକେସନ ଫର୍ମ କ୍ୟାପ୍। ଦେଖ, ଆପଣଙ୍କର କାଲି ଯେତେବେଳେ ଯିବ ତମର ଥାର୍ଡ ସିଲେକ୍ସନ ଯୋଉ କମନ୍ ଆପ୍ଲିକେସନ ଫର୍ମଟା ମଷ୍ଟ ବି ନେଇକି ଯିବ। କାରଣ ଆଜି ତମର ଆଲର୍ଟ ତ ହେଇନଥିବ। ମେରିଟ୍ ଲିଷ୍ଟ ଯେତେବେଳେ 12 ତାରିଖ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ ତାପରେ ତମକୁ ଗୋଟେ କମନ୍ ଆପ୍ଲିକେସନ ଫର୍ମ ଦିଆହବ। ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ମାନେ ଏଇ ଡକ୍ୟୁମେଣ୍ଟ ସବୁ ନେଇକି ଯିବାକୁ ପଡ଼ିବ। ଯଦି ଆପଣ ନେଉନାହାନ୍ତି ତାହେଲେ ଆପଣ ଯେତେ ବି ରିପୋର୍ଟିଂ କଲେ ଆପଣଙ୍କୁ ସିଟ୍ ମିଳିବ ନାହିଁ। ତାପରେ ଅନ୍ୟ ଏକ କଥା, ସାର୍ଟିଫିକେଟ ଅଫ ହାଇସ୍କୁଲ ଏକ୍ସାମିନେସନ ଇକ୍ୱାଲେଣ୍ଟ ସପୋର୍ଟ ଏଜ୍, ମାନେ କ'ଣ କହିଲା ନା ହାଇସ୍କୁଲ 10th ବୋର୍ଡରେ ଯୋଉ ଏକ୍ସାମ ଦେଇଛ ତାର ସାର୍ଟିଫିକେଟ ନେବାକୁ ପଡ଼ିବ, ମ୍ୟାଣ୍ଡେଟୋରି। ଆପଣ 1 ପିସ୍ କ'ଣ ଜେରକ୍ସ 2 ପିସ୍ ଜେରକ୍ସ ନେଇଯିବେ ଏବଂ ମେନ୍ ସାର୍ଟିଫିକେଟ ବି ନେଇକି ଯାଇଥିବେ। କାରଣ ଯଦି ତମେ ଜେରକ୍ସକୁ କରେକ୍ଟ ନଥିବ, ଇନକରେକ୍ଟ ଥିବ, ତାକୁ ଯଦି ତମେ ନେଇ ପଳେଇ ଆସିଥିବ। ତାପରେ କହିଲା ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ ଅଫ ହାୟର ସେକେଣ୍ଡାରୀ ଏଜୁକେସନ, ତମେ ଯୋଉ +2 ଏକ୍ସାମ ଦେଇଛ ତାର ହାୟର ସେକେଣ୍ଡାରୀ ଏଜୁକେସନ ଯୋଉ ଯେତିକି ମାର୍କ ରହିଛି ତାର ମାର୍କ ଲିଷ୍ଟ ଆଣ୍ଡ ଗ୍ରେଡେସନ ଲିଷ୍ଟ ନେଇକି ଯିବାକୁ ପଡ଼ିବ, ମ୍ୟାଣ୍ଡେଟୋରି। ଆଉ କ'ଣ କହିଲା ନା ସ୍କୁଲ ଓ କଲେଜର ଲିଭିଂ ସାର୍ଟିଫିକେଟ। ଶୁଣନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ +3 ଥାର୍ଡ ସିଲେକ୍ସନରେ ଆପଣ ତ ଆପ୍ଲାଏ କରିଦେଇଥିବେ। ଯେଉଁ କଲେଜରେ ଆପ୍ଲାଏ କରିଦେଇଥିବେ ସେ କଲେଜରେ ତ ଆଣି ହେବ ନାହିଁ ହଠାତ୍। ଆପଣ କ'ଣ କରିବେ, ଯଦି ମାଗିବେ ଆପଣଙ୍କ ଟିସି ବା ଯୋଉ ସ୍କୁଲ ଲିଭିଂ ସାର୍ଟିଫିକେଟ, ଏବେ ତ ଟିସି ଆଣି ହେବନି ଅନ୍ୟ ଏକ କଲେଜରୁ, ଆପଣ ଏକ ଆପ୍ଲିକେସନ ଲେଖିକି ଆସିବେ। କହିବେ ମୋର ଯେବେ ଆଡମିସନ ହେଇଯିବ ଯୋଉଦିନ ମୁଁ ଆପଣଙ୍କୁ ସେଦିନ ଦେବି, ଏଇଟା ଲେଖିକି ଆସିବେ। ତାପରେ ଆପଣ ତାହେଲେ ଆପଣଙ୍କର ଯୋଉ ଆଇଡେଣ୍ଟି କାର୍ଡ ବାହାରିବ ତାଥିରେ ଆପଣଙ୍କର ଦରକାର ବ୍ଲଡ ଗ୍ରୁପ ସାର୍ଟିଫିକେଟ। ତାପରେ ଦେଖିବା ଫୋର ରିସେଣ୍ଟ ଷ୍ଟାମ୍ପ ସାଇଜ ଫଟୋ, ମିନ୍ସ ପାସପୋର୍ଟ ସାଇଜ ଫଟୋ 4ଟା ନବ। 3ଟା ତମର 3ଟା 4ଟା ଦରକାର, କାରଣ 3ଟା ତମର ଫର୍ମ ଲାଗିବ। ଏଇଟା ଆପଣ ଏବେ ନେବେନି, ଏବେ ଏଇଟା ଆପଣ ଯୋଉ ଫଟୋଟା ନେଇଯାଇଥିବେ ରିପୋର୍ଟିଂ ଟାଇମରେ କିଛି ଦରକାର ନାହିଁ, ଯେତେବେଳେ ଆଡମିସନ କରିବେ ଏଇଟା ସେତେବେଳେ ଦରକାର। ତାପରେ ଗୋଟେ ଦେଇଛି ଆଣ୍ଟି ରାଗିଂ ଆଣ୍ଡ ରାଗିଂ ବିଷୟରେ ଯୋଉ ଦେଇଛି, ଆଣ୍ଟି ରାଗିଂ ଆଣ୍ଡ ଏଇ ଯୋଉ କହୁଛନ୍ତି ଏଇ ଯୋଉ ୱେବସାଇଟ ରାଗିଂ ଆଣ୍ଟି ରାଗିଂ ବିଷୟରେ ଲେଖ, ସେଟା ଆପଣ କିଛି ଏଇଟା ମ୍ୟାଣ୍ଡେଟୋରି ନାହିଁ। ଆପଣ ସେ କଲେଜ ଯେତେବେଳେ ଆଡମିସନ କରିବେ ସେ ଆପଣଙ୍କୁ ଗୋଟେ ଆଣ୍ଟି ରାଗିଂ ଫର୍ମ ଦେବେ। ତାପରେ ହେଲା ଇମ୍ପୋର୍ଟାଣ୍ଟ କଥା କ'ଣ ହେଲା,
ପୁରା ଗୁରୁତ୍ୱପୂର୍ଣ୍ଣ କଥା। ୱେଟ୍ ଲିଷ୍ଟ ଦେଇଛି, କ'ଣ ଦେଇଛି ନା ୱେଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍ସ ଆର୍ ନଟ୍ ରିକ୍ୱାର୍ଡ ପ୍ରଡ୍ୟୁସ୍ଡ ଏସ୍ଏଲ୍ସି ଆଟ୍ ଦ୍ୟାଟ୍ ଟାଇମ୍। ଏସ୍ଏଲ୍ସି ଆଣ୍ଡ ସିଏଲ୍ସି କ'ଣ ହେଇଛି, କଲେଜ ଲିଭିଂ ସାର୍ଟିଫିକେଟ୍ କୋଉଠି ନା ରିପୋର୍ଟିଂ ଟାଇମରେ ଦରକାର ନାହିଁ। ଏଇଟା କେତେବେଳେ ଦରକାର, ଆଡମିସନ ଟାଇମରେ। ଆପଣ ଏବେ କୌଣସି ଚିନ୍ତିତ ହୁଅନ୍ତୁ ନାହିଁ। ତାପରେ କ'ଣ କହିଲା, ଆପଣ ଯଦି ଏଇ ଡକୁମେଣ୍ଟ ରହୁନାହିଁ ତାହେଲେ ଆପଣ ଯୋଉ ଫର୍ମ ଫିଲ୍ଅପ୍ରୁ ବଞ୍ଚିତ ରହିବେ ଏବଂ ଆଡମିସନରୁ ବଞ୍ଚିତ ରହିବେ। ଜୟ ଜଗନ୍ନାଥ, ରହୁଛି ଆଜ୍ଞା। ଆପଣଙ୍କୁ ଏଇଭଳି ଭିଡ଼ିଓ ଦରକାର ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ